नमस्कार दर्शक बंधु, मुँ अभिजित। आज वीडियो डेली करेंट अफेयर्स को आपण को स्वागत करुच्ची। अनुरोध करुच्ची वीडियो टी शेष पर्यंत देखु। आउ गोटे कथा कही रखुच्ची, मु प्रत्येक दिन वीडियो शेष में किसी क्विज प्रश्न दी आपण को अनुरोध, से ही क्विज प्रश्न गुड़िकर उत्तर निश्चित भाव कमेंट कर जनातु। आसतु जाणी किसी गुरुत्वपूर्ण प्रश्न और सेगुड़िकर उत्तर। प्रश्न, रामनाथ कोविंद चेज रिपब्लिक देश सह केतोटी राजीनामा चुक्ति स्वाक्षर करिछंती? यार उत्तर हेउछि पांचोटी राजीनामा। आउ थरे कहि रखिबा, रामनाथ कोविंद चेज रिपब्लिक देश सह पांचोटी राजीनामा चुक्ति स्वाक्षर करिछंती। तबे आसंतु जानिबा एही पांचोटी राजीनामा केउ विषय वस्तु को नै होइथिला। विज्ञान, प्रजुक्ति विद्या और कृषि को नै एही पांचोटी चुक्ति बा राजीनामा होइथिला। आसंतु जानिबा चेज रिपब्लिक देश बाबद किसी अधिक कथा। यार कैपिटल किए? यार कैपिटल हूँ प्राग्यू। यार करेन्सी कौन? यार करेन्सी हूँ चेज कोरुना। यार प्रेसिडेंट किए? प्रेसिडेंट हूँ मिलोस जेमान। विश्व हिंदू कांग्रेस सम्मेलन उद्घाटन केउठारे होईछि? यार उत्तर हेउछि चिकागो। आउ थरे कहि रखिबा, विश्व हिंदू कांग्रेस सम्मेलन उद्घाटन चिकागो ठारे होईछि। विश्व हिंदू कांग्रेस सम्मेलन 2000 रु ऊर्ध प्रतिनिधि जोग देइथिले। तेबे एठारे जानि रखंतु विश्व हिंदू कांग्रेस सम्मेलन थीम बा विषय वस्तु कौन थिला? एहा अति गुरुत्वपूर्ण, मन रखंतु। एहार थीम हेउछि थिंक कलेक्टिवली एंड अचीव वायलेंटली। प्रत्येक बड़ बड़ सम्मेलन गुड़िकर निश्चित भाव में गोटे गोटे थीम थाए। तेबे आपन को सही थीम गुड़ी मन रखापी पड़ो, कहीं थीम गुड़िक प्राय बारंबार ही परीक्षा प्रश्न आसे। अंतराष्ट्रीय साक्षरता दिवस केबे पालन करा जाइछि? यार उत्तर हेउछि 8 सेप्टेम्बर। आउ थरे कहि रखिबा, अंतराष्ट्रीय साक्षरता दिवस 8 सेप्टेम्बर रे पालन करा जाइछि। तेबे आपण को मन को प्रश्न आसुथिबो, अंतराष्ट्रीय साक्षरता दिवस काहेकि पालन करा जाए? यार उत्तर हेउछि शिक्षा रे सुधार आनिबा पाई। तबे जानि रखंतु शिक्षा रे सुधार आनिबा पाई एही दिवस पालन करा जाए। यार थीम कौन? यार थीम हेउछि लिटरेसी एंड स्किल्स डेवलपमेंट। आउ थरे जानि रखिबा, अंतरराष्ट्रीय साक्षरता दिवस थीम कौन? यार थीम हेउछि लिटरेसी एंड स्किल्स डेवलपमेंट। एठारे आउ गोटे कथा जाणि रखंतु, अंतरराष्ट्रीय साक्षरता दिवस को यूनेस्को आयोजन करी पालन करी थाए। तेबे आसंतु जानिबा यूनेस्को रो पूरा नाम बा फुल फॉर्म कौन? एहार पूरा नाम हेउछि द यूनाइटेड नेशंस एजुकेशनल साइंटिफिक एंड कल्चरल ऑर्गेनाइजेशन। आउ थरे कहि रखिबा, यूनेस्को रो पूरा नाम हेउछि द यूनाइटेड नेशंस एजुकेशनल साइंटिफिक एंड कल्चरल ऑर्गेनाइजेशन। आसंतु जानिबा यूनेस्को बाबद किछ अधिक कथा। एहा केबे स्थापना होइथिला? एहार उत्तर हेउछि 4 नवंबर 1946। यार डी बा डायरेक्टर जनरल किए? वर्तमान रो डायरेक्टर जनरल किए? यार उत्तर हेउछि ओड्रे अजोले। यूनेस्को रो हेडक्वार्टर केउठारे अछि? यार उत्तर हेउछि पेरिस। अति गुरुत्वपूर्ण एगुड़िक, तेणु मन रखंतु, नोट करि रखंतु। आउ एक अति गुरुत्वपूर्ण प्रश्न, फेब्रुआरी 2019 एरो इंडिया रो आयोजन किए करिछंती? एहार उत्तर हेउछि बेंगलुरु। आउ थरे जानि रखिबा, फेब्रुआरी 2019 एरो इंडिया रो आयोजन बेंगलुरु करिबो। तेबे जानि रखंतु एही एरो इंडिया कार्यक्रम केबे ठारु केबे पर्यंत चालिबो? एहार उत्तर हेउछि 20 फेब्रुआरी 2019। 24 फेब्रुआरी 2019 पर्यंत एहा चालु रहिबो। तबे एठारे आउ गोटे कथा जानि रखंतु, कर्णाटक हेउछि भारतर प्रथम राज्य जे कि निजर प्रथम ऑफिशियल लोगो लॉन्च करिछि। तबे जानि रखंतु एही ऑफिशियल लोगो दुईटी भाषार मिश्रण रे होइछि। केउ केउ भाषा? ना इंग्लिश ओ कन्नड। इंग्लिश ओ कन्नड भाषार मिश्रण रे एही ऑफिशियल लोगो करा जायछ। आउ एक गुरुत्वपूर्ण प्रश्न, ISSF 2018 रे हृदय हजारिका केउ पदक पाइछंती?
ଏହାର ଉତ୍ତର ହେଉଛି ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ। ଆଉ ଥରେ ଜାଣି ରଖିବା, ISSF 2018ରେ ହୃଦୟ ହଜାରିକା ସ୍ୱର୍ଣ୍ଣ ପଦକ ପାଇଛନ୍ତି। ତେବେ ଆସନ୍ତୁ ଜାଣିବା ସେ କେଉଁ ଖେଳରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେ 10 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏଠାରେ ଆଉ ଗୋଟେ କଥା ଜାଣି ରଖିବା, ISSF ର ପୁରା ନାମ ବା ଫୁଲ୍ ଫର୍ମ କ'ଣ? ଏହାର ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ। ଆଉ ଥରେ କହି ରଖୁଛି, ISSF ର ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ। ଏଠାରେ ଆଉ ଏକ ପ୍ରଶ୍ନ ଆସେ, ISSF କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ହେଉଛି ସାଉଥ କୋରିଆ। ଜାଣି ରଖନ୍ତୁ, ISSF ସାଉଥ କୋରିଆରେ ଚାଲିଛି। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, RBI ର କେଉଁ ପୂର୍ବତନ ଗଭର୍ଣ୍ଣରଙ୍କୁ CEA ର ପ୍ରମୁଖ ଚୟନକର୍ତ୍ତା ଭାବରେ ନିଯୁକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ବିମଲ ଜଲନ। ଆଉ ଥରେ ଜାଣି ରଖିବା, RBI ର ପୂର୍ବତନ ଗଭର୍ଣ୍ଣର ବିମଲ ଜଲନଙ୍କୁ CEA ର ପ୍ରମୁଖ ଚୟନକର୍ତ୍ତା ଭାବରେ ନିଯୁକ୍ତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, UEFA 2017-18ର ବିଜେତା କିଏ? ଏହାର ଉତ୍ତର ହେଉଛି ଲୁକା ମୋଡ୍ରିକ। ଆଉ ଥରେ କହି ରଖିବା, UEFA 2017-18ର ବିଜେତା ହେଉଛନ୍ତି ଲୁକା ମୋଡ୍ରିକ। ତେବେ ଆସନ୍ତୁ ଜାଣିବା, UEFA 2016-17ର ବିଜେତା କିଏ ଥିଲେ? ଏହାର ଉତ୍ତର ହେଉଛି କ୍ରିଷ୍ଟିଆନ ରୋନାଲ୍ଡ। ଆଉ ଥରେ କହି ରଖୁଛି, UEFA 2016-17ର ବିଜେତା ହେଉଛନ୍ତି କ୍ରିଷ୍ଟିଆନ ରୋନାଲ୍ଡ। ତେବେ ଆସନ୍ତୁ ଜାଣିବା, UEFA ର ପୁରା ନାମ ବା ଫୁଲ୍ ଫର୍ମ କ'ଣ? ଏହାର ପୁରା ନାମ ହେଉଛି ଦ ୟୁନିଅନ୍ ଅଫ୍ ୟୁରୋପିଆନ୍ ଫୁଟବଲ ଆସୋସିଏସନ୍। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କେଉଁ ଦେଶ ସମୁଦ୍ରରେ ନଜର ରଖିବା ଲାଗି ଉପଗ୍ରହ ଲଞ୍ଚ କରିଛି? ଏହାର ଉତ୍ତର ହେଉଛି ଚୀନ। ତେବେ ଜାଣି ରଖନ୍ତୁ, ଚୀନ ସମୁଦ୍ରରେ ନଜର ରଖିବା ଲାଗି ନିଜର ଉପଗ୍ରହ ଲଞ୍ଚ କରିଛି। ତେବେ ଆସନ୍ତୁ ଜାଣିବା, ଚୀନ ବା ଇଂରାଜୀରେ ଯାହାକୁ କୁହାଯାଏ ଚାଇନା, ତେବେ ଚାଇନାର କ୍ୟାପିଟାଲ ବା ରାଜଧାନୀ କିଏ? ଏହାର ଉତ୍ତର ହେଉଛି ବେଜିଂ। ଆଉ ଥରେ କହି ରଖିବା, ଚାଇନାର ରାଜଧାନୀ ବେଜିଂ। ତେବେ ଜାଣି ରଖନ୍ତୁ, ଚାଇନାର କରେନ୍ସି ହେଉଛି ଚାଇନିଜ ୟନ୍। ତେବେ ଆସନ୍ତୁ ଜାଣିବା, ଚାଇନାର ପ୍ରେସିଡେଣ୍ଟ ହେଉଛନ୍ତି ଜିନ୍ପିଙ୍ଗ। ଆଉ ଥରେ କହି ରଖୁଛି, ଚାଇନାର ପ୍ରେସିଡେଣ୍ଟ ହେଉଛନ୍ତି ଜିନ୍ପିଙ୍ଗ। ସ୍ୱଚ୍ଛତା ହିଁ ସେବା, ଏହି ଅଭିଯାନ କେବେ ଆରମ୍ଭ ହେବ? ଏହାର ଉତ୍ତର ହେଉଛି 15 ସେପ୍ଟେମ୍ବର 2018। ଆଉ ଥରେ କହି ରଖିବା, ସ୍ୱଚ୍ଛତା ହିଁ ସେବା, ଏହି ଅଭିଯାନ 15 ସେପ୍ଟେମ୍ବର 2018ରେ ଆରମ୍ଭ ହେବ। ତେବେ ଏଠାରେ ଜାଣି ରଖନ୍ତୁ, ଏହି ଅଭିଯାନ 15 ସେପ୍ଟେମ୍ବର 2018ରୁ ଆରମ୍ଭ ହୋଇ 2 ଅକ୍ଟୋବର ଯାଏ ଏହି ଅଭିଯାନ ଚାଲୁ ରହିବ। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ସ୍ୱଚ୍ଛତା ହିଁ ସେବା ଏହି ଅଭିଯାନ କାହିଁକି ହେଉଛି? ଏହାର ଉତ୍ତର ଜାଣି ରଖନ୍ତୁ, ଏହି ଅଭିଯାନ ସ୍ୱଚ୍ଛ ଭାରତକୁ 4 ବର୍ଷ ପୂରଣ ହେବାକୁ ନେଇ କରାଯାଉଅଛି। ସ୍ୱଚ୍ଛ ଭାରତ ମିଶନ 2 ଅକ୍ଟୋବର 2014 ଆରମ୍ଭ ହୋଇଥିଲା। ତେବେ ଏହା 2 ଅକ୍ଟୋବର 2018 4 ବର୍ଷ ପୂରଣ ହେବ। ତେବେ ଏହି 4 ବର୍ଷ ପୂରଣକୁ ପାଳନ କରିବାକୁ ଯାଇ ସ୍ୱଚ୍ଛତା ହିଁ ସେବା ଏହି ଅଭିଯାନ ଆରମ୍ଭ ହେବ। ଗଗନଯାନ ମିଶନ ଲାଗି ଭାରତ କେଉଁ ଦେଶ ସହ ମିଶି କାର୍ଯ୍ୟ କରିବାକୁ ଚୁକ୍ତି କରିଛି? ଏହାର ଉତ୍ତର ହେଉଛି ଫ୍ରାନ୍ସ। ଆଉ ଥରେ କହି ରଖୁଛି, ଗଗନଯାନ ମିଶନ ଲାଗି ଭାରତ ଫ୍ରାନ୍ସ ସହ ମିଶି କାର୍ଯ୍ୟ କରିବାକୁ ଚୁକ୍ତି କରିଅଛି। ତେବେ ଆସନ୍ତୁ ଜାଣିବା ଫ୍ରାନ୍ସ ବାବଦରେ କିଛି ଅଧିକ କଥା। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ, ଫ୍ରାନ୍ସର କରେନ୍ସି ହେଉଛି ୟୁରୋ, ଫ୍ରାନ୍ସର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ। ଆଉ ଥରେ କହି ରଖୁଛି, ଫ୍ରାନ୍ସର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ। ଆସନ୍ତୁ ଜାଣିବା ଗତକାଲିର ପ୍ରଶ୍ନ ଓ ତାର ଉତ୍ତର। ପ୍ରଶ୍ନ 1, ନ୍ୟୁ ଦିଲ୍ଲୀରେ ଚାଲିଥିବା 2+2 ବାର୍ତ୍ତା କେଉଁ ଦେଶ ଦୁଇଟି ମଧ୍ୟରେ ହୋଇଛି? ଏହାର ଉତ୍ତର ହେଉଛି ଭାରତ ଓ ଆମେରିକା। କ୍ୱେଶ୍ଚିନ୍ ନମ୍ବର 2, ଇସ୍ରୋର ଫାଉଣ୍ଡର କିଏ? ଏହାର ଉତ୍ତର ହେଉଛି ବିକ୍ରମ ସାରାଭାଇ। ଆଉ ଥରେ କହି ରଖୁଛି, ଇସ୍ରୋର ଫାଉଣ୍ଡର ହେଉଛନ୍ତି ବିକ୍ରମ ସାରାଭାଇ।
ଆସନ୍ତୁ ଜାଣିବା ଆଜିର କୁଇଜ୍ ପ୍ରଶ୍ନ। କୁଇଜ୍ ପ୍ରଶ୍ନ ନମ୍ବର ଏକ, ସ୍ୱଚ୍ଛ ଭାରତ ଅଭିଯାନ କେବେଠାରୁ ଆରମ୍ଭ ହୋଇଥିଲା? ଆଉ ଥରେ କହି ରଖୁଛି, କ୍ୱେଶ୍ଚିନ୍ ନମ୍ବର ଏକ, ସ୍ୱଚ୍ଛ ଭାରତ ଅଭିଯାନ କେବେଠାରୁ ଆରମ୍ଭ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର ଦୁଇ, ISSF କେଉଁ ଦେଶରେ ଆୟୋଜିତ ହୋଇଛି? ଆଉ ଥରେ କହି ରଖୁଛି, ISSF କେଉଁ ଦେଶରେ ଆୟୋଜିତ ହୋଇଅଛି? ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଧନ୍ୟବାଦ। କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ତେବେ କିପରି ଲାଗିଲା ମୋର ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରିବେ, କାହିଁକି ନା ମୁଁ ଆପଣଙ୍କ କମେଣ୍ଟକୁ ଆଧାର କରି ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପ୍ରଦାନ କରିପାରିବି। ଆଉ ଏକ ମୂଲ୍ୟବାନ ଭିଡ଼ିଓ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ। ଜୟ ହିନ୍ଦ।